ହାଏ ଗାଇସ୍, welcome କରୁଛି ଏକେ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଅନିଲ। ଦର୍ଶକ ବନ୍ଧୁ, ଆଜି ଗୋଟେ କଥା ମାନେ ଗୋଟେ ସର୍ଟ ଫିଲ୍ମ ନେଇକି ଆସିଛି ଆପଣମାନଙ୍କ ପାଖକୁ। ତ ସର୍ଟ ଫିଲ୍ମଟି ତ ମୋତେ ମାନେ ବିନା କ୍ୟାମେରାରେ ଗୋଟେ ଛୋଟ ମୋବାଇଲରେ, ଆଉ ସେମାନେ ହେଉଛନ୍ତି ୟୁଟ୍ୟୁବର। ତ ଏତେ ଭଲ କରିଛନ୍ତି ସର୍ଟ ଫିଲ୍ମଟି, ତ ମୋତେ ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗିଲା। ସତ କହୁଛି, ମାନେ ଯେତେ ଭିଡ଼ିଓ ମୁଁ କରିଛି, ଏଇଟା ମୋ ପାଇଁ ବେଷ୍ଟ ହେବ। କାହିଁକିନା ୟୁଟ୍ୟୁବର ମାନେ ମୁଁ ଯେଉଁ ଲେବୁଲରେ ଅଛି, ମୁଁ ତାଙ୍କୁ ସେଇ ଲେବୁଲରେ ଦେଖୁଛି, କାହିଁକିନା ସେମାନେ ବି ମୋ ଭଳିଆ ୟୁଟ୍ୟୁବର। ତ ସେଥିପାଇଁ ବି ମୁଁ ସପୋର୍ଟ କରୁନି କି ସେମାନେ ୟୁଟ୍ୟୁବର, ଇଏ ଏମିତି କରିଛନ୍ତି, ମୁଁ ଏମିତି ଭିଡ଼ିଓ କରିକି ପୋଷ୍ଟ କରିବି ତାଙ୍କ ନାଁରେ, ଜମା ସେଥିପାଇଁ ନୁହଁ। ଆଜି ଯାଏ ସେମାନେ ମୋ କଣ୍ଟାକ୍ଟରେ ବି ନାହାନ୍ତି, କିନ୍ତୁ ମୁଁ ତାଙ୍କ ଭିଡ଼ିଓ ଦେଖୁଛି, ତାଙ୍କ ମାନେ ତାଙ୍କ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଛି। କାହିଁକିନା ମୁଁ ଯେହେତୁ ଏସବୁ ଫଲୋ କରୁଛି, ତ ତାଙ୍କୁ ବି ଫଲୋ କରିବାକୁ ପଡ଼ିବ, କାହିଁକିନା ସେମାନେ ବି ମୋଠୁ ଆଗ ଧାଡ଼ିର ଲୋକ। ମୁଁ ତ ଏବେ 8-10 ଦିନ ହେଲା ସବୁ କାମ କରୁଛି। ତ ଦର୍ଶକ ବନ୍ଧୁ, ମୋ କହିବା କଥା ଯେ ଗୋଟେ ସର୍ଟ ଭିଡ଼ିଓ ଆସିଛି, ତାର ନାଁ ହେଉଛି ରକ୍ତ କଲମ। ରକ୍ତ କଲମ ଏମିତି ଗୋଟେ ସର୍ଟ ମୁଭି ହେଇଛି, ମାନେ ୟୁଟ୍ୟୁବର ମାନେ, ଆମ ଓଡ଼ିଶାର ଓଡ଼ିଆ ୟୁଟ୍ୟୁବର ମାନେ କରିଛନ୍ତି ଏମିତି ସର୍ଟ ମୁଭି। ତ ଆପଣ ଦେଖିବେ, ସେ ଷ୍ଟୋରି ଲାଇନ୍ ଏମିତି ଲାଗୁଛି, ତ ପୁରା ମାନେ ଆପଣଙ୍କୁ ଫିଲ୍ମ ଦେଖିଲା ଭଳିଆ ଲାଗିବ। ସେ ଯେଉଁ ସ୍କ୍ରିପ୍ଟ ଲେଖା ହେଇଛି, ସ୍କ୍ରିପ୍ଟ ବହୁତ ଆଇଡ଼ିଆରେ ଲେଖିଥିବେ। ମୋତେ ତ ଲାଗୁଛି ବହୁତ ଆଇଡ଼ିଆରେ ଲେଖିଥିବେ ସେ। ତ ମୁଁ ଯେତେବେଳେ ଟ୍ରେଜରଟି ଦେଖିଥିଲି, ମୋତେ ଲାଗିଲା ଇଏ ସୁଇସାଇଡ଼ କରିଦେବେ ବୋଲି, କିନ୍ତୁ ଇଏ ସୁଇସାଇଡ଼ ନୁହଁ, ଇଏ ଏତେ ସବୁ ତା ଭିତରେ ଅଛି। ହଁ, ହଉ, ଯାହା ହେଲା ବି ବଢ଼ିଆ ହେଇଛି। କିନ୍ତୁ ଗୋଟେ ଗୋଟେ ଜାଗାରେ ମିସ୍ ହେଇଛି, ସେ ପ୍ରଡ୍ୟୁସର, ଡିରେକ୍ଟର ଏମିତି କହିଦେଇଛନ୍ତି। ତ ସେଇଟା ଗୋଟେ ଗୋଟେ ଛୋଟ ମିଷ୍ଟେକ୍କୁ ଧରିବାନି, କାହିଁକିନା ଛୋଟ ମିଷ୍ଟେକ୍ ଧରିଲେ କିଛି ହେବନି। ମାନେ ଫିଲ୍ମ ଲାଇନ୍ରେ ବି ସେଇ ଛୋଟ ମିଷ୍ଟେକ୍ ହେଉଛି। ତ ତାଙ୍କ ଛୋଟ ମିଷ୍ଟେକ୍ ଧରିକି ଆମେ କିଛି ପାଇବାନି, କାହିଁକିନା ଏତେ କଷ୍ଟ କରିକି ସେ ଭିଡ଼ିଓଟି କଲେ। ମୋତେ ତ ବହୁତ ଭଲ ଲାଗୁଛି। ଖାସ୍ ଆପଣଙ୍କୁ କ'ଣ ଲାଗୁଛି ମୁଁ ଜାଣିନି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ନିଶ୍ଚୟ ଦେଖନ୍ତୁ। ଆଉ ଏମିତି ୟୁଟ୍ୟୁବରମାନଙ୍କୁ ସପୋର୍ଟ କରନ୍ତୁ। ନୂଆ ନୂଆ ମାନେ ନୂଆ କଣ୍ଟେଣ୍ଟ ନେଇକି ଆସିବେ ୟୁଟ୍ୟୁବର ମାନେ। ଓଲିଉଡ଼ ଇଣ୍ଡଷ୍ଟ୍ରି ନୂଆ ଆଣୁ, କିନ୍ତୁ ୟୁଟ୍ୟୁବର ମାନେ ଆଣିବେ, ଏଇଟା ମୁଁ ପୁରା ଧାକ୍ ଦେଇ କହୁଛି। ସେ ଛୋଟ ମିଷ୍ଟେକ୍କୁ ଛାଡ଼। ଆଉ ଗୋଟେ କଥା ରୁଦ୍ର ଭାଇଙ୍କୁ ମୁଁ କହିବି ଏଇଠି କି ଭାଇ, ଯେଉଁଟା ବି ମିଷ୍ଟେକ୍ କରୁଛ, ତାକୁ ବି ଜଏଣ୍ଟ କରିବାକୁ ଚେଷ୍ଟା କର। ଆଉ ବି ସର୍ଟ ଅପଲୋଡ଼ କରନ୍ତୁ, ଆମେ ଦେଖିବୁ, ଆପଣଙ୍କୁ ସପୋର୍ଟ କରିବୁ। ଆଉ ଗୋଟେ ଜାଗାରେ କହିଛନ୍ତି ପ୍ରଡ୍ୟୁସର ପାଖକୁ ଯେତେବେଳେ ଗଲେ, ପ୍ରଡ୍ୟୁସର ଠିକ୍ ଅଛି। ଯେତେବେଳେ ତମେ ଦୁଇ ଜଣ ଚା ପିଇଲ, ଚା ପିଇବା ଟାଇମ୍ରେ ତମେ କଥା ହେଇଛ କ'ଣ ନା ପ୍ରଡ୍ୟୁସର, ସେତେବେଳେ ଡିରେକ୍ଟର କହିଛ, କଥା ହେଇଛ ସେ, କିନ୍ତୁ ସେ ପ୍ରଡ୍ୟୁସର ଜଣେ। ତ ତମେ ପ୍ରଡ୍ୟୁସରଟାକୁ ମିଷ୍ଟେକ୍ କରିଛ। ଆଉ ଗୋଟେ ଜାଗାରେ ଭଉଣୀ, ଯଦି ମାଆକୁ ବାପା ଗଲେ, ଆକ୍ସିଡେଣ୍ଟରେ ମରିଗଲେ, ତ ଭଉଣୀ କୁଆଡ଼େ ଗଲା, ସେଇଟାକୁ କରିବ। ଆଉ ଭାଇ ମୋତେ ବଞ୍ଚେଇ ଦେ ଯେଉଁ ଲାଇନଟା ପକେଇଛ, ସେ ଭାଇ ମୋତେ ବଞ୍ଚେଇ ଦେ, ସେଇଟା ବି ଟିକେ ମିଷ୍ଟେକ୍ ଅଛି। ଭଉଣୀର କିଛି ବି ଷ୍ଟୋରି ଆସିଲାନି। ଶାଢ଼ୀ କାହା ପାଇଁ ନେଇଥାନ୍ତା, ସେଇଟା ହେଉଛି, ସେଇଟାକୁ ଟିକେ ମିଷ୍ଟେକ୍ ଅଛି। ସେଇଟାକୁ ଟିକେ ଧରି ପକେଇବ ଆଉ ପୁରା ଉଡ଼ିବ। ମୁଁ କହିଲି ନା, ଟୋଟାଲ ୟୁଟ୍ୟୁବର ମାନଙ୍କୁ ସପୋର୍ଟ କରିବି ଏମିତି ଭିଡ଼ିଓ କରିବା ପାଇଁ। ରୁଦ୍ର ଭାଇ ଆଉ ସେ ରାହୁଲ ଭାଇ, ତାଙ୍କ ନାଁ ମୁଁ ତ କ'ଣ ଜାଣିନି, କିନ୍ତୁ ରାହୁଲ ମୁଁ କହୁଛି ତାଙ୍କୁ ବି ବହୁତ I like this story, ପୁରା ହାର୍ଟ ଟଚିଂ। ଓକେ, ତ ଦର୍ଶକ ବନ୍ଧୁ, ଏମିତି ଚ୍ୟାନେଲ, ଏମିତି ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ମୁଁ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ରଖୁଛି, ନମସ୍କାର।